ବାଂଲାଦେଶରେ ହିଂସା, ଓଡ଼ିଶାର ହାଇ ଆଲର୍ଟ। ରାଜ୍ୟରେ କେମିତି ସମୁଦ୍ର ତଟରେ ଚାଲିଛି ପାଟ୍ରୋଲିଂ, ଜଳପଥରେ କେମିତି ଜଗୁଛି ମେରାଇନ୍ ପୋଲିସ, ପାଟ୍ରୋଲିଂ ବ୍ୟବସ୍ଥାର ରିଆଲିଟି ଚେକ୍ କରିଛି ଅର୍ଗସ। ପାଟ୍ରୋଲିଂ ଟିମ୍ ସହିତ ସମୁଦ୍ର ମୁହାଣରେ ଗୋଟିଏ ଦିନ ବାଜୁଛି ପୋଲିସ ସାଇରନ୍, ଜଳପଥରେ ଘୁରି ବୁଲୁଛି ମେରାଇନ୍ ପୋଲିସ, ସମୁଦ୍ର ତଟ ସହିତ ଚିଲିକା ଭିତରେ ପଇଁତରା ମାରୁଛି ଅରଖକୁଦା ମେରାଇନ୍ ପୋଲିସ ସହିତ ଟେକ୍ନିକାଲ ଟିମ୍। ବାଂଲାଦେଶୀ ଅନୁପ୍ରବେଶ ରୋକିବାକୁ ଚକର କାଟୁଛି ପାଟ୍ରୋଲିଂ ବୋଟ ଭ୍ୟାନ୍, ସମୁଦ୍ର ଓ ଚିଲିକା ଭିତରେ ଅଜଣା ବୋଟ ଡଙ୍ଗାକୁ ଅଟକାଇ ପଚରାଉଚରା କରୁଛି ମେରାଇନ୍ ପୋଲିସ, ପରିଚୟପତ୍ର ଯାଞ୍ଚ କରୁଛି କଡ଼ାକଡ଼ି ଭାବରେ, ସମୁଦ୍ର ତଟରେ ପାଟ୍ରୋଲିଂ କରୁଛି ମେରାଇନ୍ ପୋଲିସ। ଯେଉଁ ଘଟଣା ପାଇଁ ମାନେ ମାନେ ଜଳପଥରେ ଆସିବାର ବାଂଲାଦେଶୀ ଶରଣାର୍ଥୀ ମାନେ ଆସିବାର ସମ୍ଭାବନା ରହିଛି, ସେଇଥିପାଇଁ ସେମାନଙ୍କର ମାନେ ପରିଚୟପତ୍ର ଯାଞ୍ଚ କରାଯାଉଛି ଆଉ ସେମାନଙ୍କ ଉପରେ ପୁରା ଟେକ୍ନିକ ନଜର ରଖାଯାଇଛି। ମାନେ ଯେହେତୁ ସେମାନେ ବାହାର ଆସିଥାଇପାରନ୍ତି, ସେଇଥିପାଇଁ ଆମେ ଏଇ ପାଟ୍ରୋଲିଂ ମାଧ୍ୟମରେ ଆମେ ସବୁ ପୁରା ଟେକ୍ନିକ ନଜର ରଖିଛୁ। ସେମାନେ ଯଦି ବାଂଲାଦେଶ ପଟୁ ବା କୌଣସି ଅନ୍ୟ ଦେଶରୁ ଆସୁଛନ୍ତି ତାହେଲେ ସମୁଦ୍ରପଥରେ ଆସିବାର ବହୁତ ଚାନ୍ସେସ୍ ଅଛି। ତେଣୁକରି ସମୁଦ୍ର ଉପକୂଳରେ ଆମ ବୋଟ୍ ସାହାଯ୍ୟରେ ଆମେ ପେଟ୍ରୋଲିଂ କରିବୁ ଆଉ ସେମାନଙ୍କର ପରିଚୟ ପତ୍ର, ଆଧାର କାର୍ଡ଼ ବା ଭୋଟର କାର୍ଡ଼, ଯେକୌଣସି ଜିନିଷ ତାଙ୍କର ଆଇଡେଣ୍ଟିଟି କାର୍ଡ଼ରୁ ଆମେ ଜାଣିପାରିବୁ ଏମାନେ କେଉଁଠୁ ଆସିଛନ୍ତି। ଯଦି ସେମାନେ ଅନ୍ୟ ଦେଶରୁ ଆସିଥାନ୍ତି ତାହେଲେ ଆମେ ଧରାପଡ଼ିବୁ, ସେମାନଙ୍କୁ ଦେଖି ଚେକ୍ କରିବୁ, ଚେକ୍ କଲା ପରେ ଆମେ ଥାନାକୁ ନେଇକି ଯିବୁ। ଯେଉଁ କମ୍ୟୁନିଟି, ଆମର ମତ୍ସ୍ୟଜୀବୀ ଯେଉଁ କମ୍ୟୁନିଟି ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରୁଛୁ ମାନେ ଲୋକାଲ ଇନଫରମେସନ ଗେଦରିଂ ପାଇଁ ସେମାନେ ମିଡିଆ ବନ୍ଧୁଙ୍କୁ ପ୍ଲସ୍ ଆମ ମାନେ ଓଡ଼ିଶା ପୋଲିସକୁ ସେମାନେ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।